ଅଭିନେତା ପାଇଁ ଯେଉଁ ସମୟରେ ମଞ୍ଚ ନିସ୍ତବ୍ଧ ଥିଲା, ସେହି ସମୟରେ ମଞ୍ଚରେ ଗୀତ ଗାଇବା ପାଇଁ ସାଧନ କରୁଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଶ୍ରାମପୁର ଗାଁର ଝିଅ ଲିଲିଦାସ। ସୁନ୍ଦର ସ୍ୱର ଓ ସଙ୍ଗୀତ ପ୍ରତି ସମର୍ପିତ ଲିଲି ପ୍ରଥମେ ନିଜ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରୀୟ ମଞ୍ଚରେ ଗୀତ ଗାଇ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି ସହିତ ପହଞ୍ଚି ଯାଇଛନ୍ତି କଟକର ଗୀତ ରେକର୍ଡିଂ ଷ୍ଟୁଡିଓରେ। ଉଭୟ ଆଧୁନିକ ଓ ଭଜନ ଗାଇବାରେ ମାହିର ଲିଲି ପାଇଛନ୍ତି ଅଗଣିତ ଶ୍ରୋତା ଓ ଦର୍ଶକଙ୍କ ଭଲ ପାଇବା। ଗାଁର ମଞ୍ଚରୁ କଟକର ଷ୍ଟୁଡିଓ ଯାଏ ପହଞ୍ଚିବାର ଯାତ୍ରା ତାଙ୍କର ଏତେ ସହଜ ନଥିଲା। ଲିଲି କହନ୍ତି, ଏଥିପାଇଁ ତାଙ୍କୁ କରିବାକୁ ପଡ଼ିଛି ରାତି ରାତି ଅନିଦ୍ରା ରହି ଅଭ୍ୟାସ। ଲିଲି କହନ୍ତି, ସଙ୍ଗୀତ ପରିବାରରେ ଥିଲା, ବାପା ଜଣେ କଳାକାର ହୋଇଥିବାରୁ ମିଳୁଥିଲା ପ୍ରେରଣା। ଆମ ପରିବାରରେ ସଙ୍ଗୀତ, ବାପା ଜଣେ କଳାକାର, ଆଉ ମୁଁ ଏଠୁ ପ୍ରଥମେ ତ ଗୋଟେ ଗୋଟେ ଏମିତି ପ୍ରୋଗ୍ରାମ୍ କରୁଥିଲି, ଷ୍ଟେଜ୍ ପ୍ରୋଗ୍ରାମ୍, ବହୁତ ଷ୍ଟ୍ରଗଲ୍ କରୁଛି। ଆଉ ରାତିରେ ଦିନରେ ବି ପ୍ରାକ୍ଟିସ୍ ସଙ୍ଗୀତ କରିବାକୁ ପଡ଼ିବ, ସଙ୍ଗୀତ ତ ବିନା ପ୍ରାକ୍ଟିସ୍ରେ ସଙ୍ଗୀତ ହୋଇପାରିବନି। ତ ସଙ୍ଗୀତ ପ୍ରାକ୍ଟିସ୍ ଚାଲିଛି, ଆଉ ପ୍ରୋଗ୍ରାମ୍ ଚାଲିଛି, ତା ଭିତରେ ଷ୍ଟୁଡ଼ିଓ କାମ ବି ହେଉଛି। ବାପାଙ୍କ ହାରମୋନିୟମ ତାଳ ସହ ସ୍ୱର ତୋଳିଛନ୍ତି ଲିଲି। କଣ୍ଠରୁ ତାଙ୍କର ନିଃସୃତ ହେଉଛି ବଡ଼ ଠାକୁରଙ୍କ ଜଗନ୍ନାଥଙ୍କର ଏକ ଭାବପୂର୍ଣ୍ଣ ଭଜନ। କେବେ ନିଜେ ହାରମୋନିୟମ ବଜାଇ ତ କେବେ ଗିଟାର ସହିତ ତାଳ ଦେଇ ଲିଲି କରିଥାନ୍ତି ସଙ୍ଗୀତ ଅଭ୍ୟାସ। ଗୋଟିଏ ଗୋଟିଏ ଗୀତ ବାପାଙ୍କ ସହାୟତାରେ ଭଲ ଭାବେ ଅଭ୍ୟାସ ହୋଇଯିବା ପରେ ପଛରେ ଷ୍ଟୁଡିଓରେ ହୋଇଥାଏ ରେକର୍ଡିଂ। ବର୍ତ୍ତମାନ ସୁଦ୍ଧା ଭଜନ ଓ ଆଧୁନିକ ଗୀତକୁ ମିଶାଇ ତାଙ୍କର 20 କ୍ୟାସେଟ୍ ମୁକ୍ତିଲାଭ କରିସାରିଛି। ମଞ୍ଚରେ ମେଲୋଡି ପରିବେଷଣ କରି ସେ ପାଇଛନ୍ତି ଅଜସ୍ର କରତାଳି ସାଙ୍ଗକୁ ପ୍ରଶଂସାପତ୍ର। ଝିଅର ଏଭଳି କାମକୁ ନେଇ ଗର୍ବିତ ଓ ଖୁସି ଥିବା ବାପା କହିଥିବା ବେଳେ ଗାଁ ଝିଅର ଏଭଳି ପ୍ରତିଭାକୁ ପ୍ରଶଂସା କରିଛନ୍ତି ସାହି ଭାଇ। ବହୁତ ଖୁସି ଅଛି ମୋ ଝିଅ ପାଇଁ, ଆଉ ମୋ ନାଁ ବି ସେ ରଖିବ, ଟେକ ରଖିବ, ମୋର ଦେଶରେ ବି ଟେକ ରଖିବ, ମୋ ନାଁରେ ମୋର ନାଁ ବି ଟେକ ରଖିବ। ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ତା'ର ଭବିଷ୍ୟତ ସଙ୍ଗୀତମୟ ଜୀବନ ଉତ୍ତରୋତ୍ତର ଉନ୍ନତି ହେଉ, ଏବଂ ତା ବାପା ମାଆଙ୍କର ତା'ର ଆଶୀର୍ବାଦ ତା ପ୍ରତି ରହିଛି। ଆଶା କରିବି ନିଶ୍ଚିତ ଭାବରେ ସେ ଉପରକୁ ଉପରକୁ ନିଶ୍ଚିତ ଭାବରେ ଉଠିବ। ଛୋଟିଆ ପଲିଗାରୁ ସଙ୍ଗୀତ ଶିକ୍ଷା, ଏବେ କଟକ ଷ୍ଟୁଡ଼ିଓରେ ଗୀତ ଗାଉଛନ୍ତି ସିଙ୍ଗର ଲିଲି ଦାସ। ନିଶ୍ଚିତ ଭାବରେ ତାଙ୍କର ଏହି ଲମ୍ବା ଯାତ୍ରା ସମସ୍ତଙ୍କୁ ଚାନ୍ଦବାଲି ଅଞ୍ଚଳର ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଚାନ୍ଦବାଲି ଭାଗରେ ସେଠି ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।